ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଚରିତା ଆପଣମାନଙ୍କୁ ଟିଟିଏସ୍ର ଗୋଟେ ସ୍ପେଶାଲ ପ୍ରୋଗ୍ରାମକୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ପୁରୁଣା ବିଷୟ ଉପରେ ଆଲୋଚନା କରିବା, ଯାହାକୁ ନେଇ ଅନେକ ସମୟରେ ଅନେକ ବିବାଦ, ଅନେକ ପ୍ରଶ୍ନ, ଅନେକ କାରଣ ବି ଶୁଣିବାକୁ ମିଳେ। ଆଉ ସେଇଟା ହେଉଛି, ଆମେରିକା କାହିଁକି ଜାପାନ ଉପରେ ପରମାଣୁ ବୋମା ପକାଇଥିଲା? ଯେତେବେଳେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଲାଗେ, ସେତେବେଳେ ପରମାଣୁ ବୋମାର ପ୍ରଶ୍ନ ଉଠେ କି କାଳେ ପରମାଣୁ ବୋମା ଏଇ ଦେଶ ଉପରେ ପଡ଼ିଯିବ କି, କି ଏଇ ଦେଶ ସେଇ ଦେଶ ଉପରେ ପକାଇଦେବ କି? କିନ୍ତୁ ଏଇଟା ଏତେ ସହଜ ନୁହେଁ, କାରଣ ସମସ୍ତେ ଜାଣନ୍ତି ପରମାଣୁ ବୋମା କେତେ ବିଧ୍ୱଂସକାରୀ। ହେଲେ ଏମିତି କ'ଣ ଏତେ ବଡ଼ ପଦକ୍ଷେପ ଆମେରିକା କାହିଁକି ଜାପାନ ଉପରେ ନେଇଥିଲା? କାହିଁକି ନାଗାସାକି ଆଉ ହିରୋସୀମାକୁ ପୁରା ଧ୍ୱଂସ କରି ପକାଇଲା? ଏହା ପଛରେ ଅନେକ ସମୟରେ ଅନେକ ବିବାଦ ଶୁଣିବାକୁ ମିଳେ, ଅନେକ କାରଣ ବି ଶୁଣିବାକୁ ମିଳେ। ହେଲେ ଚାଲନ୍ତୁ, ଏହାର ପ୍ରକୃତ କାରଣ ଗୁଡ଼ିକ ଉପରେ ଆମେ ନଜର ପକାଇବା। ଯେତେବେଳେ ଆମେରିକା ଜାପାନର ହିରୋସୀମା ଆଉ ନାଗାସାକି ଉପରେ ପରମାଣୁ ବୋମା ପ୍ରୟୋଗ କରିଥିଲା, ତା ପରେ ପରେ ହିଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ବନ୍ଦ ହୋଇଯାଇଥିଲା। ହେଲେ ଆମେରିକାର ଏହି ପଦକ୍ଷେପ ପଛରେ କାରଣ କ'ଣ ଥିଲା, ତାକୁ ନେଇ ସାରା ବିଶ୍ୱରେ ତର୍ଜମା ଚାଲିଥିଲା। ଅନେକ କାରଣ, ଅନେକ ବିବାଦ ବି ସାମ୍ନାକୁ ଆସିଥିଲା। ହେଲେ କିଛି କାରଣ ଥିଲା, ଯାହାକୁ ଆମେ ସତ ବୋଲି ତା ମଧ୍ୟରୁ କହିବା। ଆଜି ସେଇ କାରଣ ଗୁଡ଼ିକ ଉପରେ ଆମେ ଆଲୋଚନା କରିବା। ଗୋଟିଏ କାରଣ ଥିଲା, ଜାପାନ ନିଃସର୍ତ୍ତ ଆତ୍ମସମର୍ପଣ ପାଇଁ ଅନିଚ୍ଛୁକ ଥିଲା। ଜାପାନ ତାର ସମ୍ରାଟକୁ ବଜାୟ ରଖିବାକୁ ଏବଂ ନିଜର ଯୁଦ୍ଧ ପରୀକ୍ଷା କରିବାକୁ ଚାହୁଁଥିଲା ଏବଂ ଆମେରିକ ସେନା ଦ୍ୱାରା ବନ୍ଦୀ ହେବାକୁ ଚାହୁଁନଥିଲା। ଆମେରିକା କିନ୍ତୁ ଜାପାନର ନିଃସର୍ତ୍ତ ଆତ୍ମସମର୍ପଣ ଚାହୁଁଥିଲା, ଯାହାଫଳରେ ଯୁଦ୍ଧ ଜାରି ରହିଲା। 9-10 ମାର୍ଚ୍ଚ 1945ରେ ଟୋକିଓ ଉପରେ ବୋମା ପକାଇବା ଭଳି ଅନେକ ଅଗ୍ନିବୋମା ଅଭିଯାନ ପରେ ଜାପାନ ଆତ୍ମସମର୍ପଣ କରିବାକୁ ମନା କରିଥିଲା। କେବଳ ଟୋକିଓ ଉପରେ ବୋମା ପକାଇ ହଜାର ହଜାର ଲୋକଙ୍କର ମୃତ୍ୟୁ ହୋଇଥିଲା ଏବଂ ଏହାକୁ ଇତିହାସର ସବୁଠାରୁ ବିଧ୍ୱଂସକାରୀ ଯୁଦ୍ଧ କାର୍ଯ୍ୟ ମଧ୍ୟରୁ ଗୋଟିଏ ବୋଲି କୁହାଯାଏ, ଯଦିଓ ସଠିକ୍ ମୃତ୍ୟୁ ସଂଖ୍ୟା ଠିକ୍ ଭାବରେ ଆକଳନ କରାଯାଇପାରିବ ନାହିଁ। ଆମେରିକା ପରମାଣୁ ବୋମା ପକାଇବାର ଆଉ ଏକ କାରଣ ଏବଂ ବିଶେଷ କରି ନାଗାସାକି ଉପରେ ଦ୍ୱିତୀୟ ବୋମା ପକାଇବା ସୋଭିଏତ ୟୁନିୟନ ସହିତ ଜଡ଼ିତ। 1943 ଏବଂ 1945 ମସିହାରେ ଯଥାକ୍ରମେ ତେହରାନ ଏବଂ ୟାଲ୍ଟା ସମ୍ମିଳନୀ ସମୟରେ ଜୋସେଫ ଷ୍ଟାଲିନଙ୍କ ସହମତି ଅନୁଯାୟୀ ହିରୋସୀମା ଉପରେ ବୋମା ପକାଇବାର 2 ଦିନ ପରେ 8 ଅଗଷ୍ଟ 1945ରେ ସୋଭିଏତ ସଂଘ ଜାପାନ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲା। ଏହା ସମ୍ଭବ ଯେ ଆମେରିକାର ରାଷ୍ଟ୍ରପତି ହ୍ୟାରି ଟ୍ରୁମ୍ୟାନ୍ ନାଗାସାକି ଉପରେ ପରମାଣୁ ବୋମା ପକାଇବାକୁ ନିର୍ଦ୍ଦେଶ ଦେଇଥିଲେ, କେବଳ ଜାପାନକୁ ଆତ୍ମସମର୍ପଣ କରିବାକୁ ବାଧ୍ୟ କରିବା ପାଇଁ ନୁହେଁ, ବରଂ ଆମେରିକୀୟ ସାମରିକ ଶକ୍ତି ପ୍ରଦର୍ଶନ କରି ସୋଭିଏତ ସଂଘକୁ ଜାପାନଠାରୁ ଦୂରେଇ ରଖିବା ପାଇଁ ମଧ୍ୟ। ଦୁଇ ମହାଶକ୍ତି ମଧ୍ୟରେ ଅବିଶ୍ୱାସ ଏବଂ ପ୍ରତିଦ୍ୱନ୍ଦ୍ୱିତାର ଭାବନା ସୃଷ୍ଟି ହୋଇଥିଲା, ଯାହା ଶେଷରେ ଶୀତଳ ଯୁଦ୍ଧରେ ପରିଣତ ହୋଇଥିଲା। ଆମେରିକାକୁ ଏହି ଯୁଦ୍ଧ ଶେଷ କରିବାକୁ ପଡ଼ିଲା, କିନ୍ତୁ ଏହାର ପ୍ରକୃତ ଉଦ୍ଦେଶ୍ୟ ଥିଲା ଯେ ଜାପାନ କୌଣସି ସର୍ତ୍ତ ବିନା ଆତ୍ମସମର୍ପଣ କରିବା ଉଚିତ। ଆମେରିକା ବାରମ୍ବାର ଜାପାନକୁ ପଛକୁ ହଟିବାକୁ ଚେତାବନୀ ଦେଇଥିଲା, କିନ୍ତୁ ଜାପାନ ଶୁଣିଲା ନାହିଁ। ଯେତେବେଳେ ଆମେରିକା ବୋମା ପକାଇଲା, ଜାପାନୀ ସେନା ପଛକୁ ହଟିଲା ଏବଂ ଗୋଟିଏ ସପ୍ତାହ ମଧ୍ୟରେ ଆତ୍ମସମର୍ପଣ କଲା। ଆମେରିକା ହିରୋସୀମା ଏବଂ ନାଗାସାକିକୁ ବାଛିଲା, କାରଣ ଏହି ସହରଗୁଡ଼ିକର ରାଜନୈତିକ ଏବଂ ସାମରିକ ଗୁରୁତ୍ୱ ବହୁତ ଅଧିକ ଥିଲା। ହିରୋସୀମାରେ ସେନା ମୁଖ୍ୟାଳୟ ଏବଂ ଏକ ବଡ଼ ସାମରିକ ଗୋଦାମ ଥିଲା। ଏହି ଆକ୍ରମଣ ପରେ ଆମେରିକା ମଧ୍ୟ ବହୁତ ସମାଲୋଚନାର ଶିକାର ହୋଇଥିଲା। ଯଦିଓ ସଠିକ୍ ସଂଖ୍ୟା ଅଜଣା, ଏହା ଆକଳନ କରାଯାଇଛି ଯେ ହିରୋସୀମା ଏବଂ ନାଗାସାକିରେ ପରମାଣୁ ବୋମାର ବିସ୍ଫୋରଣ ପରେ ପ୍ରାୟ 1,70,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ପାଖାପାଖି 3,43,000 ଜନସଂଖ୍ୟା ବିଶିଷ୍ଟ ହିରୋସୀମାରେ ପ୍ରାୟ 70,000 ଲୋକ ତୁରନ୍ତ ପ୍ରାଣ ହରାଇଲେ ଏବଂ ବର୍ଷ ଶେଷ ସୁଦ୍ଧା ମୃତ୍ୟୁ ସଂଖ୍ୟା 1 ଲକ୍ଷ ଅତିକ୍ରମ କରିଯାଇଥିଲା। ନାଗାସାକିରେ ପ୍ରାୟ 40,000 ଲୋକ ପ୍ରାଣ ହରାଇଥିଲେ ଏବଂ ବର୍ଷ ଶେଷ ସୁଦ୍ଧା ଅତି କମରେ 30,000 ଲୋକ ଆହତ ଏବଂ ବିଷାକ୍ତ ବିକିରଣରେ ପ୍ରାଣ ହରାଇଥିଲେ। ହିରୋସୀମା ଏବଂ ନାଗାସାକିର ପରମାଣୁ ବୋମା ବିସ୍ଫୋରଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନୀ ସହର ହିରୋସୀମା ଏବଂ ନାଗାସାକି ଉପରେ ଆମେରିକ ବୋମା ମାଡ଼ ହୋଇଥିଲା, ଯାହା ଯୁଦ୍ଧରେ ପରମାଣୁ ଅସ୍ତ୍ରର ପ୍ରଥମ ବ୍ୟବହାରକୁ ଚିହ୍ନିତ କରିଥିଲା। ଲିଟିଲ୍ ବୟ ହିରୋସୀମାରେ ପକାଯାଇଥିବା ବୋମା ୟୁରାନିୟମ ବ୍ୟବହାର କରାଯାଇ ନିର୍ମିତ ଏକ ବନ୍ଧୁକ ସଂଯୋଗ ବିଭାଜନ ବୋମା ଥିଲା, ଯେତେବେଳେ ନାଗାସାକିରେ ପକାଯାଇଥିବା ବୋମା ଫ୍ୟାଟମ୍ୟାନ୍ ପ୍ଲୁଟୋନିୟମରେ ନିର୍ମିତ ଏକ ବିସ୍ଫୋରଣ ବିଭାଜନ ବୋମା ଥିଲା। ଆମେରିକୀୟ ପଦାର୍ଥ ବିଜ୍ଞାନୀ ଜେ ରବର୍ଟ ଓପେନହାଇମର ଯୁକ୍ତରାଷ୍ଟ୍ର ପରମାଣୁ ବୋମା ବିକଶିତ କରିବା ପାଇଁ ମ୍ୟାନହାଟନ୍ ପ୍ରୋଜେକ୍ଟର ନେତୃତ୍ୱ ନେଇଥିଲେ ଏବଂ ଏଡୱାର୍ଡ ଟେଲର ଏହି ପ୍ରୋଜେକ୍ଟ ପାଇଁ ନିଯୁକ୍ତ ପ୍ରଥମ ବୈଜ୍ଞାନିକମାନଙ୍କ ମଧ୍ୟରୁ ଜଣେ ଥିଲେ। ଲିଓ ସିଲାର୍ଡ ଏବଂ ଏନରିକୋ ଫର୍ମି ପ୍ରଥମ ପରମାଣୁ ରିଆକ୍ଟର ନିର୍ମାଣ କରିଥିଲେ। ୟୁରାନିୟମ 235କୁ ପୃଥକ କରିବାର ବିଦ୍ୟୁତ ଚୁମ୍ବକୀୟ ପ୍ରକ୍ରିୟା ବିକଶିତ କରିବାର କାର୍ଯ୍ୟକ୍ରମ ମୁଖ୍ୟ ଥିଲେ ଅର୍ନେଷ୍ଟ ଆଲେଣ୍ଡ୍ରୋ ଲରେନ୍ସ। ତଥାପି ପ୍ରକଳ୍ପର ତଦାରଖ କରୁଥିବା ବ୍ୟକ୍ତି ଜଣେ ବୈଜ୍ଞାନିକ ନଥିଲେ। ସେ ଥିଲେ ଆମେରିକୀୟ ସେନାର ବ୍ରିଗେଡିୟର ଜେନେରାଲ ଲେସ୍ଲି ଆର୍ ଗ୍ରୋଭର୍ସ। ମୋଟ ଉପରେ ମ୍ୟାନହାଟନ୍ ପ୍ରୋଜେକ୍ଟ ପାଇଁ ପ୍ରାୟ ଏକ ଚତୁର୍ଥାଂଶରୁ ଅଧିକ ଲୋକ ନିଯୁକ୍ତ ହୋଇଥିଲେ। ଏହି ବୋମା ବିସ୍ଫୋରଣ ନିଜେ ଏନୋଲା ଗେର ପାଇଲଟ କର୍ଣ୍ଣେଲ ପଲ୍ ୱାରଫିଲ୍ଡ ଟିବେଟ୍ସ ଜୁନିୟର୍ସ ଏବଂ ବକ୍ସାସର ପାଇଲଟ ମେଜର ଚାର୍ଲସ ଡବ୍ଲ୍ୟୁ ସ୍ୱିନି ଏବଂ ସେମାନଙ୍କର ସମ୍ପୃକ୍ତ କର୍ମଚାରୀଙ୍କ ଦ୍ୱାରା କରାଯାଇଥିଲା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ସ୍ପେଶାଲ ପ୍ରୋଗ୍ରାମକୁ ଏଇଠି ରଖୁଛୁ। ପୁଣି ଦେଖା ହବ ଆଉ ଗୋଟେ ବିଷୟକୁ ନେଇ ଆଉ ଗୋଟେ ଏପିସୋଡରେ।